ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପ୍ରଥମାଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଯେହେତୁ ପ୍ରଥମାଷ୍ଟମୀ, ସେଥିପାଇଁ ସକାଳୁ ସକାଳୁ ଜଲ୍ଦି କାମ ସାରିକି ଆମେ ଅଷ୍ଟମୀ ପୂଜା ପାଇଁ ରେଡ଼ି ହେଇଯାଇଥିଲୁ। ଏ ଦେଖନ୍ତୁ, ମୋ ପୁଅ ନୂଆ ଡ୍ରେସ୍ ପିନ୍ଧିବ ବୋଲିକି ପୁରା ସଜବାଜ ହେଇକି ରେଡ଼ି ହେଇକି ବସିଛି। ଅଷ୍ଟମୀ ପୂଜା ମୁଁ କେବେ କରିନି ଆଉ ସେଥିପାଇଁ ମୋ ମା କରିଦେଉଛନ୍ତି। ଅଷ୍ଟମୀ ପୂଜା ସବୁବେଳେ ସିଏ କରନ୍ତି। ଯେତେବେଳେ ସିଏ ଛାଡ଼ିଦେବେ, ସେତେବେଳେ ମୁଁ କରିବି। ଆଉ ଅଷ୍ଟମୀରେ ସାନମାନଙ୍କର କେତେ ଭ୍ୟାଲୁ, ମୋ ସ୍ୱାମୀଙ୍କ ମୁହଁକୁ ଦେଖିକି ଆପଣମାନେ ଜାଣିପାରିବେ। ଆମ କେଉଁଝରିଆ ହିସାବରେ ପ୍ରଥମାଷ୍ଟମୀ ଦିନ ଧାନବେଣୀ ପୂଜା କରାଯାଇଥାଏ। ଆଉ ସେ ଧାନବେଣୀରେ ନୂଆ ଡ୍ରେସ୍, ଲୁଗାପଟା ସବୁ ଛୁଆଁଇକି, ତା ଦେହରେ ଚନ୍ଦନ ସିନ୍ଦୁର ଲଗେଇକି ସେଇ ଡ୍ରେସ୍ ସବୁ ଛୁଆମାନଙ୍କୁ ପିନ୍ଧିବା ପାଇଁ ଦିଆଯାଇଥାଏ। ଆଉ ପୂଜା ସରିଗଲା। ମୋ ପୁଅ କେମିତି ପେଟେଇକି ଜୁହାର ହେଉଛି ଦେଖନ୍ତୁ। ଆମ କେଉଁଝରିଆ ଢାଞ୍ଚାରେ ତ ଏଇଭଳି ପୂଜା ହେଇଥାଏ। ଆଉ ଆପଣମାନଙ୍କ ଆଡ଼େ କେମିତି ପୂଜା ହୁଏ, ନିହାତି ଜଣେଇବେ। ପୂଜା ସରିଲା ପରେ ମୋ ପୁଅ ପିଠା ଖାଇକି, ନୂଆ ଡ୍ରେସ୍ ପିନ୍ଧିକି ବହୁତ ଖୁସି।